ମୋର ପ୍ରିୟ ଗିହାଘି ପାଠକମାନଙ୍କୁ ଏହି କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ମୋର ନାମ ହେଉଛି ପ୍ରକାଶ, ବୟସ 30। ଏହି କାହାଣୀଟି 15 ବର୍ଷ ତଳର। ମୋର ବଡ଼ ବାପାଙ୍କ ପୁଅ ବାହାଘର ହେଲା। ଭାଉଜ ଘରକୁ ଆସିଲେ। ଭାଉଜଙ୍କ ନାଁ ସୀମା। ଭାଇ ଟିକେ ମାଇଚିଆ ପ୍ରକୃତିର, ତେଣୁ ତାଙ୍କର ଚତୁର୍ଥୀ ରାତି କେମିତି ହେଲା ତା ପରଦିନ ମୁଁ ଭାଉଜକୁ ପଚାରିବାକୁ ଗଲି। ଭାଉଜ କହିଲେ, ତୁମ ଭାଇ କୋଉ କାମକୁ ନାହାନ୍ତି। ମୁଁ ଜାଣିଗଲି ଭାଇ କିଛି କରିପାରୁ ନଥିବେ। ମୁଁ ଭାଉଜକୁ ପଟେଇବାକୁ ଲାଗିଲି, କେମିତି ଗେହିବି। ଭାଇ ଦିନେ ପରିବା ବେପାର କରିବାକୁ ମାର୍କେଟ ଯାଇଥାନ୍ତି। ବଡ଼ ମାଙ୍କୁ ସେତେ ଦେଖାଯାଏ ନାହିଁ କି ଶୁଣାଯାଏ ନାହିଁ। ଏମିତି କିଛି ଦିନ ଗଲା ପରେ ଭାଉଜଙ୍କ ବାପା ଘରେ କ'ଣ କାମ ପଡ଼ିଲା। ମୋତେ କହିଲେ ଭାଉଜଙ୍କୁ ବାଇକରେ ନେଇ ଯିବା ପାଇଁ। ମୁଁ ତ ସୁଯୋଗ ଖୋଜୁଥିଲି, କେମିତି ଗେହିବି। ମୁଁ ରାଜି ହୋଇଗଲି। ଭାଉଜ ସକାଳୁ ରେଡି ହୋଇ ସକାଳୁ ବାହାରିଲେ। ଆମେ ବାଇକରେ ଗଲୁ। ତାଙ୍କ ବାପାଘର ପାଖାପାଖି 30 କିଲୋମିଟର ହେବ। କିଛି ଉପାୟ ନ ପାଇ ଜାକି ହୋଇ ଗାଡ଼ି ଚଳାଉଥାଏ। ତାଙ୍କ ବାପା ଘରେ ପହଞ୍ଚିଲୁ। ତାଙ୍କ ବାପା ଘରେ ତାଙ୍କ ମା ଓ ଭାଉଜ ଥିଲେ। ତାଙ୍କ ବାପା ଘରେ ମା ଓ ଭାଉଜ ଥିଲେ। ତାଙ୍କ ଘରେ ତାଙ୍କ ମା ଓ ଭାଉଜ ଥିଲେ। ଭାଉଜ ଭାଇ ବାହାରେ ଚାକିରି କରୁଥାନ୍ତି, ତେଣୁ ସେ ଘରେ ନଥିଲେ। ତାପରେ ଖିଆପିଆ ସାରି ମୁଁ ଟିକେ ମାର୍କେଟ ବୁଲିବାକୁ ଗଲି। ସନ୍ଧ୍ୟା ହେଲା, ଘରକୁ ଫେରିଲି। ପ୍ରକୃତରେ ସୀମା ଭାଉଜ ତାଙ୍କ ସାଙ୍ଗ ବାହାଘରକୁ ଯାଇଥିଲେ। ମୁଁ ତାଙ୍କ ଘରକୁ ପହଞ୍ଚିଲି ଓ ସେଠି ଜାଣିଲି। ଭାଉଜ କହିଲେ, ତୁମେ ଖାଇକି ଶୋଇପଡ଼, ମୁଁ ବାହାଘରକୁ ଯିବି, ଆଉ ସେଠି ବାହାଘର ଦେଖିବି। ମୁଁ ଭାବିଲି ଗେହିବି ବୋଲି ଏତେ ଦୂରରୁ ବସେଇକି ଆଣିଲି, ସବୁ ବେକାର ହୋଇଗଲା। ମୁଁ ମନ ମାରି ବସିଲି ଓ ଶୋଇଗଲି। ରାତି ପାଖାପାଖି 4ଟା ବେଳକୁ ମୋ ନିଦ ଭାଙ୍ଗିଲା। ଦେଖିଲି ସୀମା ଭାଉଜ ମୋ ପାଖରେ ଶୋଇଛନ୍ତି। ସେ ପରା ନିଦରେ ଶୋଇଥାନ୍ତି। ତାଙ୍କର ଶାଢ଼ୀ ଆଣ୍ଠୁ ଉପରକୁ ଉଠି ଯାଇଛି। ଛାତି ଉପରୁ ଲୁଗା ଖସି ଯାଇଛି। ମୁଁ ଏହା ଦେଖି ଆଉ ସମ୍ଭାଳି ପାରିଲି ନାହିଁ। ଭାଉଜଙ୍କ ବଡ଼ ବଡ଼ ଦୁଧ ଓ ତାଙ୍କ ନିଶ୍ୱାସ ନେଲା ବେଳକୁ ଯେମିତି ବ୍ଲାଉଜ ଫଟେଇ ବାହାରି ପଡ଼ିବ। ମୁଁ କ'ଣ କଲି ନା, ମୁଁ ତାଙ୍କ ପେଟରେ ହାତ ପକାଇ ଆସ୍ତେ ଆସ୍ତେ ଆଉଁସିବାକୁ ଲାଗିଲି। ତାପରେ ତାଙ୍କ ଦୁଧ ଉପରେ ହାତରେ ହଲାଇବାକୁ ଲାଗିଲି ଓ ଚିପିବାକୁ ଲାଗିଲି। ତଥାପି ତାଙ୍କ ନିଦ ଭାଙ୍ଗି ନଥିଲା। ଧୀରେ ଧୀରେ ତାଙ୍କ ବ୍ଲାଉଜ ବୁତାମ ଖୋଲିଲି। ଭିତରେ ବ୍ରା ଥିଲା। ବ୍ରା ଉପରେ ଚିପିଲି। ଭାଉଜ ଟିକେ ହଲଚଲ ହୋଇ ପୁଣି ଶୋଇ ପଡ଼ିଲେ। ଏଥର ତାଙ୍କ ଚିକଣିଆ ଜଙ୍ଘକୁ ଆଉଁସିବାକୁ ଲାଗିଲି। ଜଙ୍ଘକୁ କିସ୍ କଲି। ଜଙ୍ଘକୁ କିସ୍ କରି କରି ତାଙ୍କ ଲୁଗାକୁ ପୁରା ଆଣ୍ଠୁଯାଏ ଟେକିଦେଲି। ଦେଖିଲି ଭିତରେ ପ୍ୟାଣ୍ଟି ପିନ୍ଧିଛନ୍ତି। ପ୍ୟାଣ୍ଟିକୁ ଟିକେ ପେଟ ଉପରକୁ ତଳକୁ ଟାଣିଦେଲି। ତଥାପି ଭାଉଜ ଉଠୁ ନଥିଲେ। ମୁଁ ଚିନ୍ତା କଲି ଭାଉଜ ଜାଣି ଜାଣି ସେମିତି ଅଭିନୟ କରୁଛନ୍ତି ନା ଆଉ କିଛି। ତାପରେ ମୁଁ ତାଙ୍କ କାନ ପାଖରେ କହିଲି, କ'ଣ ପରା ନିଦରେ ଶୋଇଛ ନା କିଛି ଜାଣିପାରୁନ? ଭାଉଜ କହିଲେ, ମୋ ଦେହ ହାତ ପୁରା ବିନ୍ଧୁଛି, ସେଥିପାଇଁ ମୁଁ ନିଦ ଟାବଲେଟ ଖାଇ ଦେଇଛି ଓ ଶୋଇ ପଡ଼ିଲି। ମୁଁ କହିଲି, ଟିକେ ଘଷି ଦେବି କି? ଭାଉଜ କହିଲେ, ଭଲ କଥା। ମୁଁ ପ୍ରଥମେ ତାଙ୍କୁ କହିଲି, ପିଠି ଦେଖାଅ। ସେ ଉପରକୁ ପିଠି କରି ଶୋଇ ପଡ଼ିଲେ। ମୁଁ ତାଙ୍କ ବେକ ପାଖରୁ ଆରମ୍ଭ କରି ବ୍ରା ପର୍ଯ୍ୟନ୍ତ ଆଣିଲି। ମୁଁ କହିଲି, ଭାଉଜ ତୁମେ ତୁମର ବ୍ରା ଟା ଖୋଲ। ସେ କହିଲେ, ହୁକ୍ ଟା ଖୋଲିଦିଅ। ମୁଁ ହୁକ୍ ଖୋଲି ତାଙ୍କ ପିଠିକୁ ଘଷିବାକୁ ଲାଗିଲି। ତାପରେ ତାଙ୍କ ଗାଣ୍ଡିକୁ ଆଉଁସିବାକୁ ଲାଗିଲି ଓ ଚିପିବାକୁ ଲାଗିଲି। ତାପରେ ତାଙ୍କୁ ଓଲଟାଇ ଦେଲି। ତାଙ୍କ ଗୋଡ଼କୁ ଘଷିବାକୁ ଲାଗିଲି ଓ ଚିପିବାକୁ ଲାଗିଲି। ଭାଉଜ କହିଲେ, ବଢ଼ିଆ ମାଲିସ କରି ଜାଣିଛ। ମୁଁ କହିଲି, ଆହୁରି ମାଲିସ ଜାଣିଛି। ଭାଉଜ କହିଲେ, ଡେରି ନ କରି ଆରମ୍ଭ କରିଦିଅ। ମୁଁ ଆସ୍ତେ ଆସ୍ତେ କରି ପ୍ୟାଣ୍ଟି ଉପରେ ତାଙ୍କ ବିୟାକୁ ଘଷିବାକୁ ଲାଗିଲି। ଭାଉଜ ଖାଲି ଭିଡ଼ି ମୋକଡ଼ି ହଉଥିଲେ। ମୁଁ କହିଲି, ଭାଉଜ ପ୍ୟାଣ୍ଟି କ'ଣ ଓଦା ହେଇଗଲାଣି? ସେ କହିଲେ, ନା ମ, ପରିସ୍ରା କରିବାକୁ ଲାଗିଥିବି। ମୁଁ କହିଲି, ତମେ ପ୍ୟାଣ୍ଟି ଖୋଲିଦିଅ, ହେଲେ ଭଲସେ ମାଲିସ କରି ହେବ। ଭାଉଜ ପ୍ୟାଣ୍ଟି ସହିତ ପୁରା ଲୁଗାପଟା ଖୋଲିଦେଲେ। ମୁଁ ତାଙ୍କ ଲଙ୍ଗଳା ଦେହକୁ ଦେଖି ଆଉ ସମ୍ଭାଳି ପାରିଲି ନାହିଁ। ମୁଁ ତାଙ୍କ ସୁନ୍ଦରିଆ ଦୁଧକୁ ଦେଖୁଥାଏ। ତାଙ୍କ ବିୟାରେ ଅଳ୍ପ ଅଳ୍ପ ବାଳ ହୋଇଥିଲା, କିନ୍ତୁ ଭାରି ଚିକଣିଆ ଓ ପାରୁଟି ଭଳି ଫୁଲିକି ରହିଥିଲା। ଭାଉଜ ଆଖି ବନ୍ଦ କରି ଥାଆନ୍ତି। ସେ ଟିକେ ପରେ ଟିକେ ଆଖି ଖୋଲୁଥାନ୍ତି। ଦେଖିଲେ ମୁଁ ତାଙ୍କ ଦେହକୁ ଦେଖୁଛି। ସେ କହିଲେ, କେବେ ମାଇକିନା ଲଙ୍ଗଳା ହୋଇଥିବାର ଦେଖିନ କି? ମୁଁ କହିଲି, ତୁମେ କେବେ ଦେଖେଇଥିଲେ ସିନା ଦେଖିଥାନ୍ତି। ଭାଉଜ କହିଲେ, ସେମିତି ଦେଖୁଥିବ ନା କିଛି କରିବ। ମୁଁ କହିଲି, ପରମିଶନ ଦିଅ। ଭାଉଜ ହସିଲେ। କହିଲେ, ତୁମ ସାମ୍ନାରେ ଜଣେ ମହିଳା ଲଙ୍ଗଳା ହୋଇ ଶୋଇଛି, ପରମିଶନ କ'ଣ ମାଗୁଛ? ତୁମେ କ'ଣ ତୁମ ଭାଇ ଭଳିଆ କି? ମୋତେ ଟିକେ ରାଗ ଲାଗିଲା। ମୁଁ ସାଙ୍ଗେ ସାଙ୍ଗେ ଭାଉଜଙ୍କ ଉପରକୁ ଚଢ଼ି ଯାଇ ତାଙ୍କୁ ଓଠକୁ କିସ୍ କରିବା ଆରମ୍ଭ କରିଦେଲି। ଭାଉଜ ମୋତେ କିସ୍ ବି କଲେ। ଭାଉଜ କିସ୍ କରିବା ସହିତ ଦୁଧକୁ ଚିପିଲି। ଗୋଟେ ହାତରେ ଦୁଧକୁ ଚିପିଲି, ଆଉ ଗୋଟେ ହାତରେ ତାଙ୍କ ବିୟା ଉପରେ ଗୋଟେ ଆଙ୍ଗୁଠି ପୂରେଇ ତାଙ୍କ ସେଣ୍ଟିକୁ ରଗଡ଼ିବାକୁ ଲାଗିଲି। ଭାଉଜ ଖାଲି ଓହା କରିବାକୁ ଲାଗିଲେ। ମୁଁ ତାଙ୍କୁ ଆଉ ଟିକେ ଗରମ କରିବା ପାଇଁ
ତାଙ୍କ ବିୟାକୁ ଚୁଚିବାକୁ ଲାଗିଲି। ମୋର ବିୟା ଖାଇବା ତାଙ୍କୁ ବୋଧେ ବହୁତ ଭଲ ଲାଗିଲା। ତାଙ୍କ ବିୟାରୁ ପାଣି ବାହାରିଗଲା। ମୁଁ ସେତିକ ପାଣି ପିଇବାକୁ ଲାଗିଲି। ଭାଉଜ କହିଲେ, ତୁମେ ଭଲ ବିୟା ଖାଇବାକୁ ଜାଣିଛ। ମୁଁ ତୁମ ବାଣ୍ଡକୁ ଖାଇବି। ମୁଁ ସାଙ୍ଗେ ସାଙ୍ଗେ ମୋ ବାଣ୍ଡ କାଢ଼ି ତାଙ୍କୁ ଦେଖେଇ ଦେଲି। ମୋ ବାଣ୍ଡ ଦେଖି କହିଲେ, ତୁମର ଏତେ ମୋଟା କେମିତି ହେଲା? ମୁଁ କହିଲି, ତୁମକୁ ସବୁଦିନେ ଭାଇ ଭାବି ମୁଠି ମାରି ବଡ଼ କରିଛି। ଭାଉଜ କହିଲେ, ତୁମେ ମୋତେ ଭାବି ଆଉ ସବୁ କ'ଣ କରିବାକୁ ଇଚ୍ଛା ହୁଏ? ମୁଁ କହିଲି, କେମିତି ତୁମ ଦୁଇ ଦୁଧକୁ ଚିପିବି ଓ ଆଉ ଗେହିବି। ଭାଉଜ କହିଲେ, କାହିଁ ତ ତମେ ମୋତେ କେବେ କିଛି କହିନ? ମୁଁ କହିଲି, ତୁମେ ବାହା ହେଇଛ, ଭାଇଙ୍କ ପାଖରୁ ଗିହା ଖାଉଥିବ। ଭାଉଜ କହିଲେ, ତୁମ ଭାଇ ତୁମଠାରୁ ଅତି ଛୋଟ, ଅତି ବେଶୀରେ 5 ମିନିଟ୍ ଗେହିକି ସାରି ଦିଅନ୍ତି। ମୁଁ ବହୁତ କଷ୍ଟରେ ଅଛି। ମୁଁ ତୁମ ଭଳି ବାଣ୍ଡ ଚାହୁଁଥିଲି। ତାପରେ ଭାଉଜ ମୋ ବାଣ୍ଡକୁ ଆଇସ୍କ୍ରିମ୍ ଭରି ଚାଟିଲେ। ମୋ ବାଣ୍ଡ ଆହୁରି ଟାଣ ହୋଇଗଲା। ମୁଁ କହିଲି, ଭାଉଜ ମୋର ବାହାରି ଯିବ। ସେ କହିଲେ, ସବୁତକ ଖାଇଦେବି। ମୋର ସବୁତକ ରସ ପିଇଗଲେ। ମୋ ବାଣ୍ଡ ପୁରା ନରମ ହୋଇଗଲା। ଭାଉଜ କହିଲେ, ଏବେ ମେନ୍ କାମ ଆରମ୍ଭ କରିବା। ମୁଁ ଏଥର ପୁରା ଲଙ୍ଗଳା ହୋଇଗଲି। ଭାଉଜଙ୍କ ଉପରେ ଶୋଇଗଲି। ଦୁଇଟି ଲଙ୍ଗଳା ଦେହ ଏକାଠି ହୋଇଗଲା। ମୁଁ ପୁଣି ତାଙ୍କ ଦୁଧ ଓ ବିୟାକୁ ଚାଟିବାକୁ ଲାଗିଲି। ଏଥର ଭାଉଜ ତାଙ୍କ ହାତରେ ମୋ ବାଣ୍ଡକୁ ଧରି ତଳ ଉପର କଲେ। ମୋତେ ମଧ୍ୟ ମଜା ଲାଗିଲା। ଆଉ ବାଣ୍ଡ ପୁଣି ବଡ଼ ହେବାକୁ ଲାଗିଲା। ଭାଉଜ କହିଲେ, ଏଥର ମୋ ବିୟାରେ ପୁରାଅ, ଆଉ ସମ୍ଭାଳି ହେଉନି। ମୁଁ ଆସ୍ତେ କରି ତାଙ୍କ ବିୟାରେ ମୋ ବାଣ୍ଡକୁ ଲଗେଇ ଘଷିଲି, ଯେମିତିକି ଭାଉଜ ଆଉ ଟିକେ ଗରମ ହେବେ। ଭାଉଜ ମୋତେ କହିଲେ, ଜଲ୍ଦି ପୁରାଅ। ମୁଁ ଗୋଟେ ଧକ୍କା ମାରିଲି। ମୋ ବାଣ୍ଡ ପୁରା ବିୟା ଭିତରେ ପଶିଗଲା। ଭାଉଜ ଜୋରରେ ଚିଲେଇବାକୁ ଲାଗିଲେ। ମୁଁ ତାଙ୍କ ପାଟିକୁ ମୋ ପାଟିରେ ଚୁଚିବାକୁ ଲାଗିଲି, ଯେମିତି ପାଟି କରିପାରିବେ ନାହିଁ। କାହିଁକି ନା ପାଖ ଘରେ ତାଙ୍କ ଭାଉଜ ଶୋଇଛନ୍ତି, ନହେଲେ ଜାଣିଦେବେ। ଏଥର ଆଉ ଗୋଟେ ଧକ୍କା ମାରିଲି ଯେ ମୋ ବାଣ୍ଡ ପୁରା ଭିତରକୁ ପଶିଗଲା। ଭାଉଜଙ୍କ ବିୟା ଟାଇଟ୍ ଥିଲା। ମୋର ମୁଷଳ ବାଣ୍ଡ ସମ୍ଭାଳି ନପାରି ପାଣି ଛାଡ଼ିଦେଲେ। ସେହି ପାଣିରେ ବିୟା ଟିକେ ନାଳୁଆ ହୋଇଗଲା। ବାଣ୍ଡ ଏଥର ଆରାମରେ ଭିତର ବାହାର ହେଲା। ଭାଉଜଙ୍କୁ ମଜା ଲାଗିଲା। ମୋତେ ଭାଉଜ ଭିଡ଼ି ଧରି ତାଙ୍କ ଅଣ୍ଟାକୁ ମୋ ଆଡ଼କୁ ଠେଲି ଗେହିବାକୁ ଲାଗିଲେ। ସେତେବେଳକୁ ଆଉ ଥରେ ଭାଉଜ ଝଡ଼ି ସାରିଥିଲେ। ମୁଁ କହିଲି, ଭାଉଜ କାଟୁଛ କି? ସେ କହିଲେ, କାଟିଲେ ବି ମଜା ଲାଗୁଛି। ତମେ ଟିକେ ଏଥର ଭଲରେ ଧକ୍କା ମାର, ଆଉ ଅଟକିବ ନାହିଁ। ମୁଁ ଏଥର ଭଲ ଭାବରେ ଧକ୍କା ମାରିଲି। 15 ମିନିଟ୍ ଗେହିବା ପରେ ମୋର ବାହାରିବାକୁ ଲାଗିଲା। ମୁଁ ଭାଉଜଙ୍କୁ ପଚାରିଲି, କୋଉଠି ଛାଡ଼ିବି? ସେ କହିଲେ, ଭିତରେ ଛାଡ଼, ବିୟା ମୋର ଥଣ୍ଡା ହୋଇଯାଉ। ମୁଁ ସବୁତକ ମାଲ୍ ଭାଉଜଙ୍କ ବିୟା ଭିତରେ ଛାଡ଼ିଦେଇ ସେମିତି ଲଙ୍ଗଳା ହୋଇ ଶୋଇ ରହିଲୁ। ଭାଉଜ କହିଲେ, ମୋ ବାହାଘର ପରଠୁ ଏମିତି ଗିହଣା କେବେ ଖାଇ ନଥିଲି। ମୋ ମନ ପୁରା ଶାନ୍ତି ହୋଇଗଲା। ସେତେବେଳକୁ ସକାଳ ହୋଇଗଲାଣି। ତାଙ୍କ ଭାଉଜ କେବେଠୁ ଉଠିସାରି ଆମ ଗିହଣା ଦେଖୁଥାନ୍ତି। ଆମକୁ ଜଣା ନାହିଁ। ଭାଉଜ ଲୁଗା ପିନ୍ଧି ବାହାରକୁ ଗଲେ। ମୁଁ ଟିକେ ଲେଟରେ ଉଠି ବାହାରକୁ ଗଲି। ଦେଖିଲି ନଣନ୍ଦ ଭାଉଜ ବସି କ'ଣ ସବୁ କଥା ହେଉଥାନ୍ତି। ମୁଁ କିଛି ନ ଜାଣିଲା ଭଳି ବାଥରୁମକୁ ପଳେଇଲି। ବାଥରୁମରୁ ଯାଇ ମୁଁ ତାଙ୍କ କଥା ଶୁଣୁଥାଏ। ତାଙ୍କ ଭାଉଜ କହୁଥାନ୍ତି, ସୀମା, ପ୍ରକାଶର କେତେ ବଡ଼ ବାଣ୍ଡ, କେମିତି ସମ୍ଭାଳି ପାରିଲ? ସୀମା କହିଲେ, ତୁମର ଦରକାର କି? ତାଙ୍କ ଭାଉଜ କହିଲେ, ମୁଁ ତ ଗିହଣା ଦେଖି ମୋ ବିୟାରୁ ପାଣି ବାହାରିଗଲା। ସୀମା ଭାଉଜ କହିଲେ, ମୁଁ ବାହାନା କରି ଦିହିପହରେ ମୋ ସାଙ୍ଗ ଘରକୁ ପଳେଇବି। ତୁମେ ପ୍ରକାଶକୁ ପଟେଇକି ଗେହିବାକୁ ଲାଗିବ। ମୁଁ ଭାବିଲି, ଯାହା ହଉ, କେବେ ଗେହିବାକୁ ମିଳୁନଥିଲା, ଏବେ ଦୁଇଟା ବିୟାକୁ ଗେହିବାକୁ ମିଳିଲା। ଏହା ପରେ ପରେ କହିବି କେମିତି ତାଙ୍କ ଭାଉଜକୁ ଗେହିଲି। ଧନ୍ୟବାଦ। ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ